ଗୋଟେ ଅନାଥ ଯୁବକ, ତାର ବୋପା ମା କେହି ନଥାନ୍ତି, ନାହାନ୍ତି ତାର ବୋପା ମା। ସିଏ ତା ମନ ଯୁଆଡ଼େ ହେଲା ସିଏ ବୁଲିଲା ସିଆଡ଼େ, ଯୁଆଡ଼େ କେଉଁଠି ଖାଇଲା, କେଉଁଠି ରହିଲା, କେଉଁଠି ତାର ଠିକ୍ ଠିକଣା ନାହିଁ। ଆଉ ଏମିତି ଦିନକର ଯାଉ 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 ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯାଉଛି, ଜଙ୍ଗଲ ରାସ୍ତାରେ ରାସ୍ତାରେ ଯାଉଛି। ଆଉ ଯିବା ଭିତରେ ସେ ଜଙ୍ଗଲ ମଧ୍ୟରୁ ଗୋଟେ ଗର୍ଜନ ଘାତ ଶୁଭିଲା, ଗର୍ଜନ ଘାତ। ସେଇଠୁ ଯୁବକ ଜଣକ ଛିଡ଼ା ହେଲା, ଛିଡ଼ା ହେଇକି କାନ ଡେରିକି ଶୁଣିଲା, କହିଲା ଆରେ କିଏ କେଉଁଠି ଏତେ ଜୋର ଗର୍ଜନ କରୁଛନ୍ତି? ସେଇଠୁ ସେ ଗର୍ଜନ ଶବ୍ଦ ଶୁଣି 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 ଗଲା। ଆଉ ଏ ଯୁବକ ଆଉ ଗଲାବେଳକୁ କୁହରେ ପଡ଼ିଛନ୍ତି ଚାରିଜଣ, ଚାରିଜଣ ପଡ଼ିଛନ୍ତି ସେ କୂଅ ଭିତରେ। ଯୁବକ ଦେଖିଲା ବେଳକୁ ଚାରିଜଣ ପଡ଼ିଛନ୍ତି ସେ କୂଅ ଭିତରେ, ବାଘ, ମାଙ୍କଡ଼, ସାପ ଆଉ ଗୋଟିଏ ମଣିଷ। ୟାକୁ ଯେତେବେଳେ ଯୁବକକୁ ଦେଖିଦେଲେ, ସେମାନେ ରଡ଼ି ହାତ ପକେଇ କହିଲେ, ଭାଇ ଆମକୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ଉପରକୁ ଆମକୁ ଟିକେ କାଢ଼ି ଦିଅ। ଏ ଯୁବକ କହିଲା, ମୁଁ ତ ଅନାଥ, ମୁଁ ତ କେଉଁଠି ଧର୍ମ କିଛି କିଛି ବୋଲି କିଛି ଜାଣିନି। ହଉ, ଏମାନେ ଯଦି କହୁଛନ୍ତି, ଏମାନଙ୍କୁ ଉପରକୁ କେମିତି କ'ଣ କରିକି କାଢ଼ିବି? ଆଉ କଳ ବଳ କରିକି କେଉଁଠୁ କ'ଣ ଯାହା ଯେମିତି କରି ଆଗ ମଣିଷଟାକୁ କାଢ଼ିଲା, ତାପରେ ଧୀରେ ଧୀରେ ମାଙ୍କଡ଼କୁ, ସାପକୁ, ବାଘକୁ ଧୀରେ ଧୀରେ କରିକି ଉପରକୁ କାଢ଼ିଦେଲା। କାଢ଼ିକି ସେମାନେ ଉପରେ ଆସିକି ବସିଲେ। ବସିକି କହିଲେ, ଯାହା ହଉ ଭାଇ, ଆମ ଜୀବନ ଆଜି ତୁମେ ରଖିଦେଲ, ତୁମେ ଆମ ଜୀବନ ରଖିଦେଲ ଭାଇ, ଧନ୍ୟବାଦ ତୁମକୁ ଦେଉଛୁ। ମାଙ୍କଡ଼ କହିଲା, ଭାଇ ତୁମେ ଏଇଠି ବଇଥା, ମୁଁ କିଛି ଫଳ ତୁମ ପାଇଁ ଧରିକି ଆଉଛି। ସେଇଠୁ ମାଙ୍କଡ଼ ଯାଇକି ଫଳ ଧରିକି ଆଇଲା। ସାପ ତା ବାଟରେ ପଳେଇଲା, ମଣିଷ ତା ବାଟରେ ଗଲା ହାରି। ମଣିଷ କହିଛି ନା, କହିଲା ମୁଁ ବଣିଆ ଜଣେ, ଆଉ ତୁମର ଯଦି କିଛି ଅସୁବିଧା ସୁବିଧା ହେବ, ସେ ସହରରେ ମୁଁ ରହୁଛି, ତୁମେ ସେଇ ଜାଗାରେ ଯାଇକି ମୋତେ ଦେଖାହେବ। ଆଉ ତା ବାଟରେ ସେ ଗଲା, ସାପ ତା ବାଟରେ ଗଲା। ବାଘ କହିଲା ଯୁବକକୁ, କହିଲା ଭାଇ ସେମାନେ ସବୁ କ'ଣ ଦେଇକି ଗଲେ? କହିଲେ ସେ ମଣିଷ ତା ବାଟରେ ଗଲା, ସାପ ତା ବାଟରେ ଗଲା, ଖାଲି ମାଙ୍କଡ଼ ମୋତେ ଫଳମୂଳ କିଛି ଦେଇକି ଯାଇଛି। ବାଘ କହିଲା, ହଉ ହଉ, ତୁମେ ମୋ ସାଙ୍ଗରେ ଆସ। ଇଏ ଯୁବକ ଜଣକ ମନରେ କ'ଣ ଭାବିଲା ଜାଣିଛ ନା? ଇଏ ତ ହିଂସ୍ର ଜନ୍ତୁ, ଇଏ ମୋତେ ଏତେ ସରଧାରେ କାହିଁକି ଡାକୁଛି? ଇଏ କ'ଣ ମୋତେ ଖାଇଦେବ ନା କ'ଣ? ଏ ଯୁବକ ମନ ଭିତରେ ଭାବୁଛି, ଯୁବକ ମନ ଭିତରେ ଭାବୁଛି। ସେଇଠୁ କହିଲା ହଉ। ବାଘ ସେଇଠୁ କହିଲା, ଭାଇ ତୁମକୁ ମୁଁ ଖାଇବିନି, ତୁମେ ଆସ, ତୁମେ ମୋ ଜୀବନ ବଞ୍ଚେଇଛ, ମୁଁ ତୁମକୁ ଖାଇବି କି? ସେଇଠୁ ବାଘ ସାଙ୍ଗରେ ଗଲା। ଗଲା ତା ବାଘ ଯେତେବେଳେ ଯେଉଁ କୋରଡ଼ ଭିତରକୁ ଗଲା, ତା ଭିତରେ ସେ ବି କୋରଡ଼ ଭିତରକୁ ଗଲା। ଗଲାବେଳକୁ ବାଘ କହିଲା ଯୁବକକୁ, କହିଲା ଭାଇ ଏ ହୀରା ନୀଳା ମୋତି ମାଣିକ ଯାହା ସୁନା ରୂପା ଯାହା ଅଛି ଏସବୁ ତୁମେ ନିଅ। ଏ ଯୁବକ ଜଣକ କହିଲା ବାଘକୁ, ଭାଇ ଇଏ ତୁମେ ଏଇ ସାମାନ ଏଇ ଜିନିଷପତ୍ର ଆଣିଲ କେଉଁଠୁ? ବାଘ କହୁଛି, ମୁଁ ଯେତେ ମଣିଷ ମାରିକି ସବୁ ଖାଇଛି, ତାଙ୍କ ଜିନିଷପତ୍ର ସବୁ ଏଇ ଜାଗାରେ ରଖିଛି, ଆଉ ଆକୁ ତୁମେ ନିଅ। ଇଏ ଯୁବକ ଜଣକ କ'ଣ କଲା, ତାକୁ ସବୁ ବନ୍ଧା ବନ୍ଧି କରି ଗଣ୍ଠିଲି କରିକି ଧରିକି ଆଇଲା। ଯେତେବେଳେ ଆସିଲା, ମନରେ ଭାବିଲା ଏତେ ଗୁଡ଼ିଏ ସୁନା ରୂପା ହୀରା ନୀଳା କ'ଣ କରିବି? ମନ ପକେଇଲା। ଆଉ ମନ ପକେଇକି ପକେଇଲା ଯେତେବେଳେ, କହିଲା ଆରେ ସହରରେ ତ ମୋର ବନ୍ଧୁ ଜଣେ ଅଛନ୍ତି, ବଣିଆ ବନ୍ଧୁ, ମୁଁ ତାଙ୍କୁ କୁହରୁ କାଣିଥିଲି, ତାଙ୍କରି ପାଖକୁ ଯିବି। ଆଉ ସେଇଠୁ ଏ ଯୁବକ ଜଣକ ତାଙ୍କରି ପାଖକୁ ଗଲା। କାହା ପାଖକୁ ନା ବଣିଆ ପାଖକୁ, ଯେଉଁ ସହରରେ ଯେଉଁ ବଣିଆ ଅଛି ତାରି ପାଖକୁ ଗଲା। ଯେତେବେଳେ ଗଲା, ଇଏ ବଣିଆ ଜଣକ ଦେଖିଦେଇକି କ'ଣ ଯୁବକକୁ କହିଲା, କ'ଣ ଭାଇ ଆସିଗଲ? ନା ହଁ। ନା କ'ଣ କୁଆଡ଼େ ଆଇଥିଲ କ'ଣ? ନା କ'ଣ କି ବଣିଆ ଭାଇ, ଆଉ ଇଏ ସୁନା ରୂପାତିକ ଯେଉଁ ଆଣିଥିଲି ୟାକୁ ବିକିଦେଲେ ତମର ଅଧେ ମୋର ଅଧେ। ଇଏ ବଣିଆ କହିଲା, ଆରେ ଏତେ ଜିନିଷପତ୍ର ଇଏ କେଉଁଠୁ ସୁନା ରୂପା ସବୁ ପାଇଲା? ହଉ ଠିକ୍ ଅଛି, ୟାକୁ ମନେ ମନେ ଭାବୁଛି ବଣିଆ। ସେଇଠୁ ଅଧେ ଧଇଲା, ୟାକୁ ଯୁବକକୁ କହିଲା, ତମେ ଏଇଠି ଥା, ମୁଁ ବଜାରରେ ଯାଇକି ରେଟ୍ ବୁଝାବୁଝି କରିକି ଆଉଛି। ଇଏ ଅଧେ ସୁନା ଜିନିଷ ନେଇକି ବୁଝିକି ଆଇଲେ, ତାପରେ କିଏ ନେଇକି। ଆଉ ବଣିଆ ଜଣକ ସୁନା ଯେଉଁ ଅଧେ ଧରିଥିଲା ହୀରା ନୀଳା ସବୁ ଯାଇକି ପହଞ୍ଚିଲା କେଉଁଠି ନା ରାଜାଙ୍କ ପାଖରେ। ରାଜାଙ୍କୁ କହିଲା, ଆଜ୍ଞା ଜୁହାର ହେଉଛି, ଆଉ ଦେଖୁନାହାନ୍ତି, ମୁଁ ସିନା ସଚୋଟ ଲୋକ ବୋଲି ଏ ସୁନା ରୂପା ଆପଣଙ୍କ ପାଖକୁ ଧରିକି ଆଇଲି, ଆଉ ଗୋଟେ ଚୋର ଲୋକ ସେଠି ବଇଛି, ସିଏ ଏତେ ଗୁଡ଼ା ହେବ ରଖିଛି, ସିଏ ଚୋରେଇକି କେଉଁଠୁ ଆଣିକି ଲୁଚିକି ରଖିଛି, ସେ ଆସୁନି। ନା ହଁ, ଇଏ ବଣିଆ ଯେମିତି ସତେ ଭଦ୍ରଲୋକ, ମାନେ ରାଜାଙ୍କୁ କହୁଛି ସତେ ଯେମିତି ମୁଁ ଭଦ୍ରଲୋକଟା ପୁରା, ଖାଲି ବାରମ୍ବାର ରିପିଟ୍ କରୁଛି, ମୁଁ ସଚୋଟ ଲୋକ ବୋଲି ସିନା ଆପଣଙ୍କୁ କହିଦେଲି, ଇଏ ବହୁତ ସଚୋଟ ଲୋକ, ବଣିଆ ମାନେ ମନେ ମନେ ଖାଲି ଖାଲି କୁଆଳି ଆଉଛି। ଆଉ ରାଜା ସେଇଠୁ କ'ଣ କହିଲେ, ମନରେ ଭାବିଲେ, ପାଟ ପାଇଟାଳଙ୍କୁ ଡକାଇ ଦେଲେ, କହିଲେ ସେ ଆଗରେ ଯେଉଁ ଯୁବକ ବହିଛି ତାକୁ ଧରି ଆଣ। ସେଇଠୁ ଯେଉଁ ଲୋକ ପାଇଟାଳମାନେ ଗଲେ, ଯୁବକକୁ ଧରିକି ଆଇଲେ, ରାଜାଙ୍କ ପାଖରେ ଆସିକି ପହଞ୍ଚେଇ ଦେଲେ। ରାଜାଙ୍କ ପାଖରେ ଯେତେବେଳେ ପହଞ୍ଚେଇ ଦେଲେ, ଯୁବକ କହୁଛି ଆଜ୍ଞା, ଯୁବକ ଜଣକ କହୁଛି ଆଜ୍ଞା ମୋତେ କ'ଣ ପାଇଁ ଧରିକି ଆଣିଲେ? ନା ତୁ ଚୋରଟା, ତୁ ଚୋର, ତୁ ଚୋର ସକାଶୁ ଏ ସୁନା ରୂପା ଏ ଦେଖେ ବଣିଆ ସଚୋଟ ବୋଲି ସିଏ ମୋତେ ଆଣିକି ଦେଲା, ତୁ ଚୋର ବୋଲି ସିଆଡ଼େ ଲୁଚିକି ଥଲୁ। ତେତେ ଆଜିଠୁ ଯେ ଚୋରମାନଙ୍କର ଜାଗା ହେଲା ଜେଲଖାନା, ବନ୍ଦୀଘର, ଏଇ ଜାଗାମାନଙ୍କରେ ଚୋରମାନଙ୍କର ଜାଗା। ସେଇଠୁ ପାଟ ପାଇଟାଳ ଲଗେଇକି ବନ୍ଦୀଘରେ ସେ ଯୁବକକୁ ଭରି କରିଦେଲେ। ବନ୍ଦୀଘରେ ରହିଲା ବଣିଆ, ତା ବାଟରେ ସେ ଘରକୁ ଆଇଲା ଯେଉଁ ଇଏ କରିକି। ବଣିଆ ମନେ ମନେ ସିନା ଆଉଥାଏ, ମନେ ମନେ ଭାବିଲା ଯାହା ହଉ ଇଏ ଅଧେ ସୁନା ରୂପା ହୀରା ନୀଳା ମୋର ମୁଁ ପାଇଲି, ରାଜାଙ୍କ ସତରେ ମୋର ଭଲ ସମ୍ପର୍କ ବି ରହିଲା, ସୁନା ରୂପା ଦିକ ଧରିକି ଅଧେ ପାଇଲି, ରାଜାଙ୍କ ସାଙ୍ଗରେ ଭଲ ସମ୍ପର୍କଟା ମୋର ମଧ୍ୟ ରହିଲା। ଆଉ ମାନେ ଭାବି ଭାବି ଆଉଛି। ଇଏ ଏଣେ ଯୁବକ ଜଣକ ଯେଉଁ ବନ୍ଦୀ ଘରେ ରହିଲା, ସେ ଭାବିଲା କ'ଣ କରିବି ମୁଁ, ଏଥିରୁ କେମିତି ମୁକୁଳିବି? ପ୍ରକୃତରେ ମଣିଷ ଗଛ ଲଗେଇଥିଲି, ଏଇ ମଣିଷ ଗଛ ଲଗେଇଲି ବୋଲି ଏତକ ଫଳ ପାଇଲି, କାହିଁକିନା ସେ କୁହରେ ପଡ଼ିଥିଲା, ଛଟପଟ ହେଇକି ମରିଥାନ୍ତା, ମୁଁ ତାକୁ ଉପରକୁ କାଢ଼ିଲି, ମୋତେ କେଡ଼େ ମାନେ ଇଏରେ ଅସୁବିଧାରେ ପକେଇଲା। ହଉ ସେ ଭଗବାନ ଥାଆନ୍ତୁ, ମାନେ ଯୁବକ ଜଣକ ମନେ ମନେ ଭାବୁଛି, କହିଲା ସବୁ ସାଙ୍ଗମାନେ ତ ଗଲା, ବାଘ ତ ଗଲା, ମାଙ୍କଡ଼ ତ ଗଲା, ଇଏ ତ ମଣିଷ ତ ଏମିତି ହଇରାଣ କଲା, ଆଉ ମୋର କିଏ ସାଙ୍ଗ ଅଛନ୍ତି, ମନେ ମନେ ଚିନ୍ତା କଲା। ଆଉ ସେଇଠୁ ମନରେ ତାର ଚିନ୍ତା ମନେ ପଡ଼ିଗଲା ଆଉ ଯୁବକର, ଆଉ ସାପ ଜଣକ ସାପ ବନ୍ଧୁ କଥା ମନେ ପଡ଼ିଲା। ଆଉ କାହିଁକିନା ସାପ କହିଛି ମୁଁ ସାହାଯ୍ୟ କରି ମୋତେ ଯେତେବେଳେ ଚିନ୍ତା କରିବ, ଏଇ ଯୁବକ ଜଣକ ସେଇଠୁ ମନରେ ଚିନ୍ତା କଲା ସାପ କଥା। ସାପ କଥା ଯେତେବେଳେ ଚିନ୍ତା କଲା, ସାପ ସେଇଠୁ ଯାଇକି ଯୁବକ ପାଖରେ ପହଞ୍ଚିଗଲା। ଯୁବକକୁ ଦେଖିକି କହିଲା ତମେ ଭାଇ ଏ ବନ୍ଦୀ ଘରେ କେମିତି ଆସିକି ରହିଲ? ନା ମୁଁ, ଯୁବକ ଜଣକ ସେଇଠୁ ସାପକୁ କହିଲା ଭାଇ ଆମ ମଣିଷ ଗଛ ମୁଁ ଲଗେଇବାରୁ ମୁଁ ଏତକ ଦଶାରେ ପଡ଼ିଲି, ଯେଉଁ ଚାରିଜଣ ତମେ ଯେଉଁ କୁହରେ ପଡ଼ିଥିଲ, ଯେଉଁ ମଣିଷ ଜଣକୁ ମୁଁ କାଢ଼ିଥିଲି, ସେଇ ଜଣକ ମୋତେ ଆଜି ଏତେ ଦଶାରେ ପକେଇଛି। ମୋତେ ବାଘ ସୁନା ରୂପା ହୀରା ନୀଳା ଦେଲା, ତା ପାଖକୁ ମୁଁ ଗଲି ବିକିକି ଅଧେ ତୋର ଅଧେ ମୋର, ସେ ରାଜାଙ୍କ ପାଖରେ ସଚଟିଆ ହେଇକି ମୋତେ ଚୋର କରିକି ବନ୍ଦୀ ଘରେ ପୁରେଇ ଦେଇକି ଯାଇଛି। ହଉ ଠିକ୍, ସାପ କହିଲା ହଉ ଠିକ୍ ଅଛି। ଯୁବକ କହିଲା ହଉ ଭାଇ ଠିକ୍ ଅଛି, ଚିନ୍ତା କରନି, ଆଉ ତମେ ରହ। ସାପ ସେଇଠୁ ଯୁବକକୁ କହିଲା, କହିଲା ମୁଁ ରାଣୀକି ଦର୍ଶନ ମାନେ ଧର୍ଷିବି, ରାଣୀକି ମୁଁ କାମୁଡ଼ିବି, ରାଣୀକି ଯେତେବେଳେ ଚୋଟ ମାରିକି କାମୁଡ଼ିବି, ରାଣୀ ସେଇଠୁ ବେହୋସ ହେଇକି ପଡ଼ିଯିବେ। ପଡ଼ିଗଲା ପରେ ଯେତେ ଗୁଣିଆ ଭଲ ମନ୍ଦ ଆସିବେ ତାଙ୍କୁ କେହି ଭଲ କରିପାରିବେନି। ତମେ ସେଇ ସମୟରେ କ'ଣ କହିବ ରାଜାଙ୍କୁ? ଆଜ୍ଞା ରାଣୀକି ମୁଁ ବଞ୍ଚେଇ ଦେବି, ଏତିକି ଖାଲି କହିବ। ସାପ ସେଇଠୁ ଗଲା ପୁରା ରାଣୀକି ଧସିଲା ଯାଇକି, ରାଣୀକି ଧସି ଦେଲା ପରେ ରାଣୀ ସେଇଠି ବେହୋସ ହେଇକି ପଡ଼ିଲେ। ରାଜା କ'ଣ, ରାଜାଙ୍କର ମୁଣ୍ଡ ପୁରା ଗୋଲ, ରାଣୀ ଏଣେ ସାପ ଧସି ଧସିଲା, ରାଣୀ ଚେତା ବୁଡ଼ିକି ପଡ଼ିଲେ। କ'ଣ କରିବି କେମିତି? ସେଇଠୁ ଗୁଣିଆ ଭଲ ମନ୍ଦ ଯେତେ ଡକାଡକି କରି ବିଲକୁଲ ଭଲ ହେଲାନି। ସେଇ ସମୟରେ ବନ୍ଦୀ ଘରେ ଥାଇକି ଏ ଯୁବକ କହୁଛି ରାଜା, ରାଜାଙ୍କୁ ଆଜ୍ଞା ଆଉ ମୁଁ ରାଣୀକି ବଞ୍ଚେଇ ଦେବି, ମୁଁ ରାଣୀକି ବଞ୍ଚେଇ ଦେବି। ରାଜା କହୁଛନ୍ତି ତୁ ବଞ୍ଚେଇ ଦେବୁ ନା? ହଁ। ସେଇଠୁ ଯୁବକ ଆଇଲା, ଆସିକି ଇଆଡ଼ୁ ସିଆଡ଼ୁ କ'ଣ ଖାଲି ଏପଟ ସେପଟ କରି ଭୁଆଁ ସୁଆଁ କରିକି ଯେତେବେଳେ ହାତ ହଲେଇକି ଇଏ କଲା, ସାପ କହିଛି ନା ମୁଁ ତମେ ଇଏ କଲା ମାନେ ମୁଁ ଆସିକି ପହଞ୍ଚିବି। ସାପ ସେଇଠୁ ସେଇ ଜାଗାରେ ଆସିକି ପହଞ୍ଚିଗଲା। ସାପ ଯେତେବେଳେ ପହଞ୍ଚିଲା କ'ଣ କଲା, ଯେଉଁଠିକି କାମୁଡ଼ିଥିଲା ସେଇ ଜାଗାରେ ରାଣୀଙ୍କର ମୁହଁ ଲଗେଇକି ବିଷ ଟାଣିଲା। ବିଷ ଟାଣିକି ସେଇଠୁ ରାଣୀ ଉଠିକି ବସିଲେ। ରାଜା କହିଲେ କାହାକୁ ନା ଏ ଯୁବକକୁ, ତମେ ମୋ ସ୍ତ୍ରୀକି ବଞ୍ଚେଇଲ, ବହୁତ ଧନ୍ୟବାଦ, ଆଉ ତମକୁ ଏ ଦେଶରେ ମୁଁ ମୋରି ରାଜ୍ୟରେ ଗୋଟେ ଚାକିରି ଦେବି, ତମେ ମୋରି ରାଜ୍ୟରେ ଘର ଦ୍ୱାର କରି ରହିବ। ଏ ଯୁବକ ଜଣକ କହୁଛି ଆଜ୍ଞା ମୁଁ ଯେଉଁ ସୁନା ରୂପା ଆଣିଥିଲି ଆଉ ତମକୁ ଯେଉଁ ଦେଲା ଆଣିକି ଯେଉଁ ବଣିଆ ଜଣକ, ସିଏ ଚୋର ନା ମୁଁ ଚୋର? ମୋତେ ବାଘ ଦେଇଥିଲା ଏ ସୁନା ରୂପା ତିକ ବିକ୍ରି କରିବା ପାଇଁ, ତା ପାଖରେ ମୁଁ ଅଧେ ବିକ୍ରି କରିଦେଲେ ସିଏ ଅଧେ ପଇସା ନେଇଥାନ୍ତା, ମୁଁ ଅଧେ ପଇସା ନେଇଥାନ୍ତି। ସିଏ ସଚଟିଆ ହେଇକି ତମ ପାଖରେ ସଚଟିଆ ହେଲା, ମୁଁ ଚୋର ହେଲି। ଚିନ୍ତା କଲ କିଏ ଚୋର କିଏ ଭଲ? ସିଏ କୁଅଁରେ ପଡ଼ିଥିଲା, ମୁଁ ତାକୁ ଉଦ୍ଧାର କରି ବଞ୍ଚେଇଥିଲି। ମଣିଷ ପ୍ରକୃତରେ ମଣିଷ ଗଛ ନଗେଇବ ଯେତିକି ଭଲ ସେତିକି ଖରାପ। ସବୁ ମଣିଷ ସେମିତି ନୁହନ୍ତି, ଅଛନ୍ତି ଜୀବନ ଦିଆ ମଣିଷ, ଜୀବନ ଦେଇଦେବେ। ଆଉ ଇଏ ଯେଉଁ ବଣିଆ ଜଣକ କେତେ ମୋତେ ଅସୁବିଧାରେ ପକେଇଲା, ଆପଣଙ୍କ ପାଖରେ ଚୋର କରେଇଦେଲା ମୋତେ, ଆପଣ ମୋତେ ବନ୍ଦୀ ଘରେ ରଖିଲେ। ସେଇଠୁ ରାଜା ମନେ ମନେ ଚିନ୍ତା କଲେ, କହିଲେ ଠିକ୍ ଅଛି ଯୁବକ, ତୁମେ ରହ। ତୁମକୁ ତ କହିଲି ମୁଁ ରାଜ୍ୟରେ ମୁଁ ତୁମକୁ ଚାକିରି ଖଣ୍ଡିଏ ଦେବି, ଘର ଦ୍ୱାର କରିଦେବି, ତୁମେ ରହ ଆରାମରେ। ରାଜା ସେଇଠୁ କ'ଣ କଲେ ନା ପାଟ ପାଇଟାଳ ଲଗେଇକି ବଣିଆକୁ ଡକେଇଲେ, ଧରିକି ଆଇଲେ, ରଖି ଆଣିକି ସେ ବନ୍ଦିଶାଳାରେ ପୁରେଇ ଦେଲେ। ଏ ଯୁବକ କଲା ବଣିଆକୁ କଲା, କ'ଣ ଭାଇ, କ'ଣ ଏଥର ବୁଝିଗଲ ତ ସବୁ ଠିକ୍? କ'ଣ ସବୁ ବୁଝିଲ ତ? ବଣିଆ କିଛି ନ କହି ମୁହଁ ପୋତିକି ସେ ବନ୍ଦୀ ଘରେ ବସିଥାଏ ସେମିତି। ଯଦି ଠିକ୍ ବଣିଆ କାମ କରିଥାନ୍ତା, କାହିଁ ଏତେ ଅବସ୍ଥାରେ ପଡ଼ିଥାନ୍ତା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି ଭାଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।